इस आम उपाध्याय पलिए आसले माँ चर्चिका मंदिर वर्षा हो गोटे छता मामा हाय करदेव हाय करदेव पपी फ्रेंड्स वर्षा हूँ जोर सो आम आज आसूँ चर्चिका मंदिर बजार को चर्चिका मंदिर बुले सारूँ तो ये जीव टे मेडिकल कम अच्छे मेडिकल देखा मंदिर ବର୍ଷା କେତେ ଜୋର ହେଉଛି ଆମେ ଘରୁ ବାହାରିଲା ବେଳେ ବର୍ଷା ହେଉନଥିଲା ଆଉ ବାଟରେ ହେଲା ବେଳକୁ ବର୍ଷା ହେଉଛି ଆମେ ଆସିଥିଲୁ ଚର୍ଚ୍ଚିକା ମନ୍ଦିର ଏଇଟା ହେଉଛି କ'ଣ ବାଇକ୍ ଫାଇକ୍ ଷ୍ଟାଣ୍ଡ ଦୋକାନ ଯାଇ ଦେଖିବାକୁ ଅଛି ମେଡିକାଲ ଆସି ପହଞ୍ଚିଗଲୁ ଆମେ ଡକ୍ଟର କିଛି ଗୋଟେ ଦେଖିବାକୁ ଦେଖନ୍ତୁ ଆମେ ଆସିଲେ ମେଡିକାଲ ସରିଲା ଏବେ ଯାଉଛୁ ମେଡିସିନ କିଣା ହବ କିଛି ଦେଖୁଛନ୍ତି ବର୍ଷା କେତେ ଜୋର ବର୍ଷାରେ ବଜାର ବୁଲା ବାପା ଗୁପଚୁପ ରେ ଆଳୁ ଦିଆ ହେଇନି ମା ଆମର ଖାଇବା ଷ୍ଟାର୍ଟ କଲେଣି ଧୁନ୍ଦୁ କଣ ଖାଉଛ ଗୁପଚୁପ ଖାଉଛ କି ଆଣିଛନ୍ତି ଆଜି ପୁରା ଅଧିକ ଦେଇଛି ନା ହଁ ବେଳେ ବେଳେ ପୁରା ଏତିକି ଟିକେ ତାଙ୍କୁ ଦିଏ ଖାତି
ଦେଖନ୍ତୁ ଆମ ଦିଦି ତାଙ୍କର ଦେଲେନି ଯେ ଭାଇ ନିଜେ ଭରିକି ଖାଉଛନ୍ତି। ଦେଖନ୍ତୁ ଆମ ଗୁପଚୁପ ଗୁପଚୁପ ଖାଉଛୁ କାଲି ସକାଳ 7 ଯିବି। ଦେଖନ୍ତୁ ଗୋଟେ ପିଲା କେମିତି ନେଲ୍ ପଲିସ୍ ଲଗାଉଛି। ଡାଣ ହାତ ଲଗାନି, ଗୋଟେ ଖାଉଛି ରେ, ସେ ଶୁଖିଲେ କ'ଣ ତାକୁ ଚୋବେଇ ଚୋବେଇ ଖାଇଦେବୁ, ସଜ ହେବାର ନା ଫାଷ୍ଟ ନା ମକଡ଼ି ନେଉ ଛୁଆ, ସେ ସଜ ହବ ବୋଲି କ'ଣ ସେ ହଉଛି, ତା ଦିନ ସେ ଆହୁରି ଅଛି, ସେ ଏବେଠାରୁ ଖାଲି କହୁଛି ମୋତେ ସଜ ବଜ କର। ଦେଖେଇ ଦିଅ, ଏମିତି ଦେଖେଇ ଦିଅ, ଦେଖ ମୋନେଲ ପାଲି କୁହାଯାଏ। ଦେଖନ୍ତୁ ଗୋଟେ ପିଲା କେତେ ଦୁଷ୍ଟ ହଉଛି, ସେ କେତେ ଦୁଷ୍ଟ ହଉଛୁ ମାମା, କାଇଁ ମାମା ଏଇଠି କ'ଣ।